ନମସ୍କାର, ମୁଁ ଆପଣଙ୍କର ମାନସ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଅପରେଟିଂ ସିଷ୍ଟମ୍ କ'ଣ, ଏହା କ'ଣ କାର୍ଯ୍ୟ କରେ ଏବଂ ଏହା କେତେ ପ୍ରକାର। ଏହି ଭିଡ଼ିଓରେ ଆମେ ଜାଣିବା ଅପରେଟିଂ ସିଷ୍ଟମ୍ କେଉଁ କେଉଁ ସବୁ କାର୍ଯ୍ୟ କରିଥାଏ ଏବଂ ଏହା କେତେ ପ୍ରକାରର ହୋଇଥାଏ। ସର୍ବପ୍ରଥମେ ଜାଣିବା ଅପରେଟିଂ ସିଷ୍ଟମ୍ କ'ଣ କ'ଣ କାର୍ଯ୍ୟ କରିଥାଏ। ଅପରେଟିଂ ସିଷ୍ଟମ୍ ସର୍ବପ୍ରଥମେ ମେମୋରି ମ୍ୟାନେଜମେଣ୍ଟ କରିଥାଏ। ମେମୋରି ମ୍ୟାନେଜମେଣ୍ଟ କାହାକୁ କୁହାଯାଏ? ମେମୋରି ମ୍ୟାନେଜମେଣ୍ଟ, ପ୍ରାଇମେରୀ ମେମୋରି କିମ୍ବା ମେନ୍ ମେମୋରିକୁ ଆମେ ମେମୋରି ମ୍ୟାନେଜମେଣ୍ଟ କହିଥାଉ। ଅପରେଟିଂ ସିଷ୍ଟମ୍ ପ୍ରାଇମେରୀ ମେମୋରିର ସମସ୍ତ କାର୍ଯ୍ୟକୁ ଟ୍ରାକ୍ କରିଥାଏ। ଏହାର ଅର୍ଥ କେଉଁ ଭାଗ ମେମୋରିର କେଉଁ ଭାଗ କେଉଁ କାର୍ଯ୍ୟ କରିଥାଏ ଆଉ କେଉଁ ଭାଗ କେଉଁ କାର୍ଯ୍ୟ କରିନଥାଏ, ଆଉ ମଧ୍ୟ କେଉଁଠି କେତେ ମେମୋରି ବ୍ୟବହାର ହେଉଛି, କେଉଁଠି କେତେ ମେମୋରି ବ୍ୟବହାର ହେଉନି, ଏହିସବୁ ଜିନିଷର ତଦାରଖ କରିଥାଏ। ମଲ୍ଟି ପ୍ରୋସେସିଂ ସମୟରେ ଓଏସ୍ ନିଶ୍ଚିତ କରିଥାଏ କି କେତେବେଳେ କେଉଁ ପ୍ରକ୍ରିୟାକୁ କେତେ ମେମୋରି ଦେବା ଦରକାର, ଆଉ ଯେଉଁ ପ୍ରକ୍ରିୟାଟି ସମାପ୍ତ ହୋଇଯାଇଥାଏ, ଆଲୋକେଟ୍ କରାଯାଇଥିବା ମେମୋରିକୁ ପୁନର୍ବାର କନଜର୍ଭ କରାଯାଇଥାଏ। ସେକେଣ୍ଡରେ ଆସିଲା ପ୍ରୋସେସର ମ୍ୟାନେଜମେଣ୍ଟ। ମଲ୍ଟି ପ୍ରୋଗ୍ରାମିଂ ସମୟରେ ଓଏସ୍ ନିଶ୍ଚିତ କରିଥାଏ କି କେଉଁ କାର୍ଯ୍ୟକୁ ପ୍ରୋସେସିଂ ଉପଯୋଗ କରିବାରେ କେବେ ଆଉ କେତେ ସମୟ ନେଇଥାଏ। ଏହାକୁ ପ୍ରୋସେସ୍ ସ୍କେଡ୍ୟୁଲିଂ କୁହାଯାଏ। ଓଏସ୍ ପ୍ରୋସେସରର ସ୍ଥିତି ଉପରେ ନଜର ରଖିଥାଏ। ଏହି କାର୍ଯ୍ୟକୁ ଯେଉଁ ପ୍ରୋଗ୍ରାମିଂ କରିଥାଏ, ତାକୁ ଆମେ ଟ୍ରାଫିକ୍ କଣ୍ଟ୍ରୋଲ ବୋଲି ଜାଣିଥାଉ। ଓଏସ୍ ପ୍ରୋସେସରର କାର୍ଯ୍ୟ କରିବା ପାଇଁ ସିପିୟୁ ଆଲର୍ଟ କରିଥାଏ ଏବଂ ଏହି କାର୍ଯ୍ୟ ସମାପ୍ତ ହେବା ପରେ ଏହାକୁ ଫ୍ରି କରିଦେଇଥାଏ। ଥାର୍ଡ଼ରେ ଡିଭାଇସ୍ ମ୍ୟାନେଜମେଣ୍ଟ। ଅପରେଟିଂ ସିଷ୍ଟମ୍ ସମ୍ବନ୍ଧୀୟ ଡ୍ରାଇଭର ମାଧ୍ୟମରେ ଡିଭାଇସ୍ କମ୍ୟୁନିକେସନ୍ ମ୍ୟାନେଜମେଣ୍ଟ କରିଥାଏ। ଏଥିପାଇଁ ଓଏସ୍ ସମସ୍ତ ପ୍ରକାର ଡିଭାଇସ୍ ଉପରେ ତାର ନଜର ରଖିଥାଏ। ଏହି କାର୍ଯ୍ୟ ପାଇଁ ଓଏସ୍ର ଯେଉଁ ପ୍ରୋଗ୍ରାମଟି କାର୍ଯ୍ୟ କରିଥାଏ, ତାକୁ ଆମେ ଇନପୁଟ୍ ଆଉଟପୁଟ୍ କଣ୍ଟ୍ରୋଲର ବୋଲି କହିଥାଉ। ଓଏସ୍ ନିଶ୍ଚିତ କରିଥାଏ କି କେଉଁ ଡିଭାଇସେସ୍ କେତେ ଆଉ କେତେ ସମୟ ପାଇଁ ତାର କାର୍ଯ୍ୟ କରିଥାଏ ଏବଂ ପ୍ରତ୍ୟେକ ଡିଭାଇସେସ୍ର କାର୍ଯ୍ୟ ସରିବା ପରେ ଏହାକୁ ସେ ଇନ୍ଆକ୍ଟିଭେଟେଡ୍ କରିଦେଇଥାଏ। ଫୋର୍ଥରେ ଆସିଲା ଫାଇଲ୍ ମ୍ୟାନେଜମେଣ୍ଟ। ଫାଇଲ୍ ସିଷ୍ଟମ୍ ଗୁଡ଼ିକ ସହଜ ଓ ସରଳ ଉପାୟରେ ନେଭିଗେସନ୍ ଦ୍ୱାରା ଡାଇରେକ୍ଟୋରୀରେ ବ୍ୟବସ୍ଥିତ କରାଯାଇଥାଏ। ଅପରେଟିଂ ସିଷ୍ଟମ୍ ଏହି ଫାଇଲ୍ର ସ୍ଥାନ, ସୂଚନା, ୟୁଜର ଏବଂ ଷ୍ଟାଟସ୍ ଉପରେ ନଜର ରଖିଥାଏ। ଏହା ସମସ୍ତ ସୂଚନାକୁ ଟ୍ରାକ୍ ମଧ୍ୟ କରିଥାଏ। ଏହା ସହିତ ଫାଇଲ୍ର ଲୋକେସନ୍, ଫାଇଲ୍ କେବେ କ୍ରିଏଟ୍ କରାଯାଇଛି ଏବଂ ଫାଇଲ୍କୁ କେଉଁ ୟୁଜର କ୍ରିଏଟ୍ କରିଛନ୍ତି ଏବଂ ଫାଇଲ୍ର ସାଇଜ୍ କେତେ, ଏସବୁର ରେକର୍ଡ଼ ଓଏସ୍ କରେ। ଫିଫ୍ଥରେ ସିକ୍ୟୁରିଟି। ଓଏସ୍ ଆମ ସିଷ୍ଟମକୁ ଅନଅଥରାଇଜ୍ ଆକ୍ସେସ୍ କରିବାରୁ ରୋକିଥାଏ। ଏହାର ଅର୍ଥ ଆପଣଙ୍କ କମ୍ପ୍ୟୁଟରକୁ ଆପଣଙ୍କର ବିନା ପରମିସନରେ ଅନ୍ୟ କେହି ୟୁଜ୍ କରିପାରିବେ ନାହିଁ। ଏହାକୁ ସେ ବିରୋଧ କରିଥାଏ। ଆଉ ଏଥିପାଇଁ ଅପରେଟିଂ ସିଷ୍ଟମ୍ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପରମିସନ୍ ମଧ୍ୟ ଦେଇଥାଏ। ଆପଣ ଯେତେବେଳେ ଆପଣଙ୍କର କମ୍ପ୍ୟୁଟରଟିକି ଅନ୍ କରିଥାନ୍ତି, ଆପଣଙ୍କୁ ସର୍ବପ୍ରଥମେ ପାସୱାର୍ଡ଼ ମାଗିଥାଏ। ତ ଆପଣ ପାସୱାର୍ଡ଼ ଦେବା ପରେ ଆଗକୁ ପ୍ରୋସେସ୍ କରି ହେଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ସିଷ୍ଟମଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥାଏ। ଏହା ଥିଲା ଅପରେଟିଂ ସିଷ୍ଟମ୍ ବା ଓଏସ୍ର କେଉଁ କେଉଁ କାର୍ଯ୍ୟ ସବୁ କରିଥାଏ। ଏହାପରେ ଆମେ ଜାଣିବା କି ଅପରେଟିଂ ସିଷ୍ଟମ୍ କେତେ ପ୍ରକାରର ରହିଥାଏ।